ରିପୋର୍ଟ, କଳିଙ୍ଗ ଖବର। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାରାମାପେଟା ସ୍ଥିତ ଗାରାମା ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ସମ୍ପାଦକ ଧର୍ମରାଜୁ ରେଡ୍ଡୀଙ୍କ ସଭାପତିତ୍ୱରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହି ବୈଠକ କର୍ମୀମାନଙ୍କ ମହଲରେ ଉତ୍ସାହ ସୃଷ୍ଟି କରିଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ପୂର୍ବତନ ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ଡକ୍ଟର ତ୍ରିନାଥ ବେହେରା କେନ୍ଦ୍ରର ଅବହେଳା ଏବଂ ଓଡ଼ିଶା ସରକାରଙ୍କ କୃଷକ ମାରଣ ନୀତିର କଡ଼ା ସମାଲୋଚନା କରିବା ସହ ଆଗାମୀ ନିର୍ବାଚନରେ କଂଗ୍ରେସକୁ ଭୋଟ ଦେବାକୁ ନିବେଦନ କରିଥିଲେ ଏବଂ ବ୍ରହ୍ମପୁର କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା ମଧ୍ୟ ବିଜେଡି ଏବଂ ମୋଦି ସରକାରଙ୍କ ବିରୋଧରେ ଗର୍ଜିଥିଲେ ଏବଂ କହିଥିଲେ, କଂଗ୍ରେସ ଆଗାମୀ ଦିନରେ ସରକାରକୁ ଆସିଲେ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ କରିବା ସହ ଓଡ଼ିଶାକୁ ଏକ ଉନ୍ନତିଶୀଳ ରାଜ୍ୟରେ ପରିଣତ କରିବାକୁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଉକ୍ତ ବୈଠକରେ ବରିଷ୍ଠ କଂଗ୍ରେସ ନେତା ଭୋକାଲି ସେଠୀ, ହରିହର ପାତ୍ର, ସୁନୀଲ କୁମାର ସାହୁ, 53 ନମ୍ବର ଜୋନ୍ ସଭାପତି ଧୀରେନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ଟୁଟୁ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଖବର।